ରେଭିନ୍ୟୁ ସୁପରଭାଇଜର ନବେନ୍ଦ୍ର ମହାକୁର ସୋନପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ହାଇଟେକ୍ ସେଟଲମେଣ୍ଟ ମା ନାଁରେ ଥିବା ଜମିକୁ ପୁଅ ଥାବର ମେହେରଙ୍କ ନାମରେ କରିବା ପାଇଁ 10,000 ଟଙ୍କା ଦାବି କରିଥିଲେ। ଏଥିରେ ଜଣେ ଅବସରପ୍ରାପ୍ତ ଆର୍ଆଇ ବାବାଜୀ ଚରଣ ସାହୁଙ୍କୁ ଟଙ୍କା ଲେଣଦେଣର ମାଧ୍ୟମ କରିଥିଲେ। ଫଳରେ ସୋନପୁର ଭିଜିଲାନ୍ସର ଏକ ଦଳ ବାବାଜୀ ଚରଣ ସାହୁଙ୍କଠାରୁ 10,000 ଟଙ୍କା ଜବତ କରି ପଚରା ଉଚରା କରିବା ପରେ ମୁଖ୍ୟ ଅଭିଯୁକ୍ତ ନବେନ୍ଦ୍ର ବୋଲି ଜାଣି ତାଙ୍କୁ ଗିରଫ କରାଯାଇଛି। ନବେନ୍ଦ୍ରକୁ ଗିରଫ କରି ସୋନପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ଅଧିକ ପଚରା ଉଚରା ଜାରି ରଖିଛି। ହଁ, ଟିକିରାପଡ଼ା ଯେଉଁଟା ଅଛି ଆମର ବିଏମପୁର ଥାନା ଅଣ୍ଡରରେ, ସେଥିରେ ଜଣେ ବ୍ୟକ୍ତି ଆସିଥିଲେ ଥବିର ମେହେର ବୋଲି। ସେ ଆମ ଗତକାଲି ଆମକୁ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ବାପାଙ୍କ ନାଁରେ 852 ଡିସିମିଲ ଜମି ଥିଲା। ସେଇ ଜମିଟା ଯେହେତୁ ସେ ଗୋଟିଏ ପୁଅ, ସେଇ ଜମିଟା ତାଙ୍କ ନାମରେ କରିବା ପାଇଁ ସେ ତହସିଲଦାର ପାଖରେ ଯାଇକି ବିଏମପୁରରେ ଯାଇକି ଗୋଟିଏ ଆଫିଡେଭିଟ୍ କରିଥିଲେ ଏବଂ ଅନ୍ୟାନ୍ୟ କାଗଜପତ୍ର ସବୁ କରିଥିଲେ। କଲା ପରେ ସେ ଯାଇକି ତହସିଲଦାରକୁ ଦେଖା ହେଲା। ତହସିଲଦାର କହିଲେ ନାହିଁ, ତୁମେ ରେଭିନ୍ୟୁ ସୁପରଭାଇଜରଙ୍କୁ ଦେଲେ ସେ କାମ କରିବେ। ସେ ରେଭିନ୍ୟୁ ସୁପରଭାଇଜର ସେଠି ଅଛନ୍ତି, ଯେଉଁଟାକି ନବେନ୍ଦ୍ର କୁମାର ମହାକୁଡ଼, ସେ ତାଙ୍କୁ ଦେବାରୁ ସେ କହିଲେ ନାହିଁ ନାହିଁ, ତୁମେ ଯାହ ହରି ଆମର ସୁବଳିଆରେ ରହୁଛନ୍ତି ବାବାଜୀ ଚରଣ ସାହୁ, ତୁମେ ତାଙ୍କୁ ଆର୍ଆଇ ଅଛନ୍ତି, ତୁମେ ତାଙ୍କୁ ସେ ରିପୋର୍ଟଟା ଦେବ, ସେ ସବୁ କାମଦାମ କରି ମୋ ପାଖକୁ ସେ ପଠାଇବ। କହିଲା ପରେ ସେ ଯାଇକି ସେଠି ଦେଲେ, ଏଇଟା ଡିସେମ୍ବର ମାସ ଘଟଣା, ଗତ ଡିସେମ୍ବର 2020। କିନ୍ତୁ ସେ ଯେଉଁ ଆର୍ଆଇ ଯେଉଁ କାମ କରୁଥିଲେ ସେ ପ୍ରକୃତରେ ଆର୍ଆଇ ନୁହନ୍ତି, ରିଟାୟାର୍ଡ଼ ହେଇଗଲେଣି। 30/6/2020 ସେ ରିଟାୟାର୍ଡ଼ ହେଇଗଲେ। ତାଙ୍କୁ ଦେବାରୁ ସେ ଯାଇ କହିଲେ ଠିକ୍ ଅଛି। ଏମିତି 3-4 ଥର ତାଙ୍କ ଯାଇ ପହଞ୍ଚ ଥବିରେ ମୋର ଯାଇ ପହଞ୍ଚିନି ତାଙ୍କ ପାଖରେ। ସେ କହିଲେ ନାଇଁ, ଗୋଟେ କାମ କର, ତୁମେ ଆର ରେଭିନ୍ୟୁ ସୁପରଭାଇଜର କହୁଛନ୍ତି ଯେ ତୁମେ 10,000 ଟଙ୍କା ଲାଞ୍ଚ ଦେଲେ ଯାଇକି ତୁମର କାମ ହେବ, ନହେଲେ କାମ ହେବନି। ଏଇ ଟଙ୍କାଟା ମୁଁ ରେଭିନ୍ୟୁ ସୁପରଭାଇଜରଙ୍କୁ ଦେବି। ତେଣୁ ଏମାନେ ଦେଖିଲେ, ଦ୍ୱିତୀୟ ଥର ପହଞ୍ଚିଲେ, ତାପରେ ସେ ପୁଣି ଆଉଥରେ 2 ଦିନ ତଳେ ପହଞ୍ଚିଲେ। ସେ କହିଲେ ନାହିଁ, ତୁମେ 10,000 ଟଙ୍କା ନ ଦେଲେ ତୁମର କୌଣସି ପ୍ରକାର କାମ ହୋଇପାରିବନି। ତେଣୁ ଏହି ରିପୋର୍ଟ ଫଳରେ ଆମର ସମ୍ବଲପୁର ଗୋଟେ କେସ୍ ହୋଇଥିଲା, ଆଉ ସେ କେସ୍ ମାଧ୍ୟମରେ ଆମେ କାଲି ସେ ଭିଜିଲାନ୍ସ ଟିମ୍କୁ ଗଠନ କରାଗଲା ଗତକାଲି କରି ଆମେ ଯାଇକି ସେଠି ପହଞ୍ଚିଲୁ ସୁବଳିଆରେ। ସୁବଳିଆରେ ସେ 7:10 ଟଙ୍କା ନେଲେ, ସେ ତାଙ୍କଠୁ ଥବିରେ ମେଟ ଟଙ୍କା ଗ୍ରହଣ କଲେ, ଯେଉଁଟାକି ବାବେ ଚରଣ ସାହୁ। ତାପରେ ଆମେ ସମସ୍ତେ ଭିଜିଲାନ୍ସ ଟିମ୍ ଯାଇ ପହଞ୍ଚିଲୁ, ଆଉ ତାଙ୍କୁ ତାଙ୍କଠୁ ସେ ଟଙ୍କା ରିକଭରି କରାଗଲା ଏବଂ ତାଙ୍କର 2 ହାତରୁ ଯେଉଁଟା ପିଙ୍କ କଲର୍ ସଲ୍ୟୁସନ୍ ବାହାରିଲା। ତାପରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ନବେନ୍ଦ୍ର କୁମାର ମହାକୁରଙ୍କୁ ବି ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ ଫରକ କରାଯିବ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।